କଳିଯୁଗ ଲୋକ ସେ କଳିଯୁଗ ତୁ ଯେତେବେଳେ ମା ପେଟ ଭିତରେ 10 ମାସ ରହିଛୁ ଅମୁଆ ଦେଉଳ ଭିତରେ ସତ୍ୟ କଥା ମା ପେଟ ଭିତରେ ରହିଛୁ ସତ୍ୟ ଏଇ ଗାଁ କଳି କେତେ ଯୁଗ ହେଲାଣି କେତେ ଦିନଠୁ ଆରମ୍ଭ କଳି ହେଲାଣି ସତ୍ୟ କୋଉ ଦିନ ସଇଲାଣି କହ ଯେତେବେଳେ ତୁ ମାତା ଗର୍ଭେ ଥିଲୁ ହରି ହରି ନାମ କଲୁ ଭଜନ ତଳେ ତୁ ପଡ଼ିଲୁ ହରି ଭୁଲି ଗଲୁ ଏ ମାୟା ସଂସାରେ ହେଲୁ ଅଜ୍ଞାନ ମନରେ ହରି ଭଜନ ଛାଡ଼ି ମାନବ ଜନମ ମଣିଷ ଜନମ କଲୁ ଅଗାଡ଼ି ମନରେ ହରି ଯେତେବେଳେ ତୁ ମାତା ଗର୍ଭେ ଥିଲୁ ନାରାୟଣ ଦର୍ଶନ ଦଉଥିଲେ ଯୋଉଦିନ ଆଖି ଫିଟିଗଲା କହିଲୁ ପ୍ରଭୁ ମୁଁ ତଳକୁ ଯିବି ମାୟା ସଂସାରରେ ପଡ଼ିଗଲୁ ପ୍ରଭୁ ସେଇଠି ଗଲେ ଯେତେବେଳେ ତୁ ମାତା ଗର୍ଭେ ଥିଲୁ ହରି ହରି ନାମ କଲୁ ଭଜନ ତଳେ ତୁ ପଡ଼ିଲୁ ହରି ଭୁଲିଗଲୁ ଭଗବାନଙ୍କୁ ଭୁଲିଗଲୁ ଏ ମାୟା ସଂସାରରେ ହେଲୁ ଅଜ୍ଞାନ ମୋ ପୁଅ ମୋ ଝିଅ ମୋ ବାପ ତଳେ ପଡ଼ିଲୁ ବାପୁକୁ ଚିହ୍ନିଲୁ ମାଆକୁ ଚିହ୍ନିଲୁ ବାଣ୍ଡକୁ ଭଗବାନଙ୍କୁ ବାଣ୍ଡ ଯାଉଥିଲା ପଚାରିବାକୁ କାହିଁ ଯେତେବେଳେ ଛୁଆ ମା ପେଟ ଭିତରେ ତଳେ ପଡ଼ିବ ସିଏ କାନ୍ଦୁଛି କୁଆଁ କାନ୍ଦୁଛି କହୁଛି କାହିଁ ମୁଁ ମା ପେଟ ଭିତରେ ଯାହାକୁ ଦେଖିଥିଲି ସିଏ କାହିଁ ତଳେ ପଡ଼ିଲୁ ତଳେ ପଡ଼ିଲେ ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ 3 ପୁର ସ୍ୱର୍ଗରେ ରହିଲେ ଦେବଲୋକ ମର୍ତ୍ତ୍ୟରେ ପାତାଳ ରହିଲେ ନାଗଲୋକ ମର୍ତ୍ତ୍ୟରେ ରହିଲେ ମାନବ ଲୋକ ମର୍ତ୍ତ୍ୟରେ ଯିଏ ଜନ୍ମ ହେବ ସିଏ ହଣିକା ମରିବ ତ ମରିବ ସେ ମା ପେଟ ଭିତରେ ତୁ 10 ମାସ ଥିଲୁ ନାରାୟଣ ଦର୍ଶନ କରୁଥିଲୁ ଯେଉଁଦିନ ତଳେ ପଡ଼ିଲୁ ସେଇଦିନ ଇଏ ପୃଥିବୀ ପୃଷ୍ଠରେ ପଡ଼ି ସେଇଦିନ ସବୁ ଭଗବାନଙ୍କୁ ଭୁଲିଗଲୁ ଏ ମାୟା ସଂସାରରେ ପଡ଼ିକି ବାପ ମାଆକୁ ଚିହ୍ନିଲୁ ତାପରେ ବଡ଼ ହେଲୁ ତାପରେ ଧନ ସମ୍ପତ୍ତି କଲୁ ବାହାସାହା ହେଲୁ ସ୍ତ୍ରୀକି ଚିହ୍ନିଲୁ ଭଲ ମନ୍ଦ କଲୁ ସବୁ ଭଗବାନଙ୍କୁ ଭୁଲିଗଲୁ ମାୟା ସଂସାରରେ ପାଗଳ ହୋଇଗଲୁ ମାୟା ସଂସାରରେ ପଡ଼ିକି ଆସିଲା ବେଳେ ତୁ ଆସିଥିଲୁ ଏକା ମୋଲା ବେଳେ ଯିବୁ ଏକା মোলা বেড়ে তোর সঙ্গে কেন ଯିବେ ধর্ম থিলে হব সখা বজু কি না রাম নাম রে গোবিন্দ বলু কি না রাম নাম কাম করিবে কাম চাল নাইটি কমাল ইয়ে কৌছি এবার আমি ছেড়ে দিলাইলি না হ্যাঁ আইতি যাইতি বুড়া দেখি ধলা জলদি যাইছি नहीं ये कथा तेमे बोलुछ ना कि आस्का पड़ी बोलुछ ठाकुर को जाना बोले तुम कोई आस्का पड़ी की कथा देखो ठाकुर जाना ये बा माना